ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆମର ଆଜିର ବିଷୟ ହେଉଛି ଦଶ ଦିଗପାଳଙ୍କର ପରିଚୟ। ଦଶ ଦିଗର ଅଧିପତି ଦେବତାମାନଙ୍କ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ପୃଥିବୀ ହେଉଛି ଅଣ୍ଡାକୃତି ଏବଂ ଏହା ପୂର୍ବ ଏବଂ ପଶ୍ଚିମ ଦିଗକୁ ଲମ୍ବା ଏବଂ ଚଉଡ଼ା ଭାବରେ ବିସ୍ତୃତ। ପୃଥିବୀର ମଧ୍ୟଭାଗର ଉଚ୍ଚା ହୋଇଥାଏ। ଏଥିରେ ସୂର୍ଯ୍ୟଙ୍କର କିରଣ ସର୍ବପ୍ରଥମେ ପୂର୍ବ ଦିଗରୁ ଆସିଥାଏ। ସୂର୍ଯ୍ୟ ହେଉଛନ୍ତି ସୃଷ୍ଟିକର୍ତ୍ତା ଏବଂ ଜୀବନଦାତା। ଘର ଏବଂ ବଡ଼ ବଡ଼ କୋଠାର ଚୁମ୍ବକୀୟ କ୍ଷେତ୍ର ଉପରେ ସୂର୍ଯ୍ୟଙ୍କର କିରଣ ଗଭୀର ପ୍ରଭାବ ରହିଥାଏ। ସେଥିପାଇଁ ବାସ୍ତୁକାରମାନେ ବାସ୍ତୁକୁ ଦିଗମାନଙ୍କ ପ୍ରତି ଅନୁକୂଳ ପ୍ରଭାବ ରଖିବା ପାଇଁ କିଛି ନିୟମ କହିଛନ୍ତି। ମାନବ ଜୀବନ ବଞ୍ଚିବା ପାଇଁ ଅତି ଆବଶ୍ୟକ ଜୀବନଦାୟିନୀ ଉର୍ଜା ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ଠାରୁ ଉଷ୍ମା ରୂପରେ ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟଙ୍କର କିରଣ ହିଁ ଜୀବନ ଉର୍ଜାକୁ ପ୍ରାପ୍ତ କରିବାର ଏକମାତ୍ର ମାର୍ଗ। ଉତ୍ତରାୟଣ ଏବଂ ଦକ୍ଷିଣାୟନର ଶାସ୍ତ୍ରୀୟ ମହତ୍ତ୍ୱ ରହିଅଛି। ବିଭିନ୍ନ ଦିଗମାନଙ୍କର ମହତ୍ତ୍ୱ ବିଷୟରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ବାସ୍ତୁଶାସ୍ତ୍ରରେ ଦିଗମାନଙ୍କର ନିଜ ନିଜର ବିଶେଷ ମହତ୍ତ୍ୱ ରହିଅଛି। ଶାସ୍ତ୍ରରେ ଯେଉଁ ଦଶ ଦିଗ ରହିଅଛି, ସେହି ଦଶ ଦିଗମାନେ ବ୍ରହ୍ମାଣ୍ଡର ଜୀବନ ଚକ୍ରକୁ ପ୍ରଭାବିତ କରିଥାନ୍ତି। ଏହି ଦିଗମାନଙ୍କର ଅଧିପତି ହିଁ ଦିଗପାଳ ରୂପରେ ପ୍ରତିଷ୍ଠିତ ହେଲେ। ଏମାନଙ୍କୁ ଦଶ ଦିଗପାଳ ବୋଲି କୁହାଯାଏ। ପୂର୍ବ ଦିଗର ଅଧିପତି ହେଉଛନ୍ତି ଇନ୍ଦ୍ର ଦେବତା। ଇନ୍ଦ୍ରଦେବ ଐରାବତ ହସ୍ତି ଉପରେ ଆରୂଢ଼ ହୋଇଥାନ୍ତି ଏବଂ ବଜ୍ରକୁ ଧାରଣ କରିଥାନ୍ତି। ପୂର୍ବ ଦିଗ ଉର୍ଜାବାନ ରଖିବା ପାଇଁ ସୂର୍ଯ୍ୟଗ୍ରହଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଅଗ୍ନିକୋଣର ଅଧିପତି ହେଉଛନ୍ତି ଅଗ୍ନି ଦେବତା। ଅଗ୍ନିଦେବ ମେଷ ଉପରେ ଆରୂଢ଼ ହୋଇଥାନ୍ତି। ଅଗ୍ନିକୋଣ ସର୍ବଦା ଶୁକ୍ର ଗ୍ରହ ଦ୍ୱାରା ପ୍ରଭାବିତ ରହିଥାଏ। ସେଥିପାଇଁ ବାସ୍ତୁଶାସ୍ତ୍ର ଅନୁଯାୟୀ ଏଠାରେ ରୋଷେଇ ଗୃହ ରହିବା ଅତ୍ୟନ୍ତ ଶୁଭ। ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମଦେବତା। ଯମଦେବ ମଇଁଷି ପିଠିରେ ଆରୂଢ଼ ହୋଇଥାନ୍ତି ଏବଂ ଦଣ୍ଡ ଧାରଣ କରିଥାନ୍ତି। ଦକ୍ଷିଣ ଦିଗ ମଙ୍ଗଳ ଗ୍ରହ ଦ୍ୱାରା ପ୍ରଭାବିତ ରହିଥାଏ। ଦକ୍ଷିଣ ଦିଗରେ ଚୁଲା ଏବଂ ଗ୍ୟାସ୍ ଏସବୁ ରଖିବା ଅତ୍ୟନ୍ତ ଶୁଭ। ନୈଋତ୍ୟ କୋଣର ସ୍ୱାମୀ ହେଉଛନ୍ତି ନୈଋତ୍ୟ ଦେବ। ନୈଋତ୍ୟ କୋଣ ରାହୁ ମହାଗ୍ରହ ଦ୍ୱାରା ପ୍ରଭାବିତ ରହିଥାଏ। ନୈଋତ୍ୟ କୋଣରେ କମ୍ପାଉଣ୍ଡିଂ କିମ୍ବା ଷ୍ଟୋର ରୁମ୍ ରହିବା ଅତ୍ୟନ୍ତ ଶୁଭ। ପଶ୍ଚିମ ଦିଗର ସ୍ୱାମୀ ହେଉଛନ୍ତି ବରୁଣ ଦେବତା। ବରୁଣ ଦେବ ମକର ଉପରେ ଆରୂଢ଼ ହୋଇଥାନ୍ତି ଏବଂ ପଶ୍ଚିମ ଦିଗ ଶନି ଗ୍ରହ ଦ୍ୱାରା ପ୍ରଭାବିତ ରହିଥାଏ। ପଶ୍ଚିମ ଦିଗରେ ଲାଟ୍ରିନ୍, ଡଷ୍ଟବିନ୍, ବାଥରୁମ୍ ଇତ୍ୟାଦି ରହିବା ଶୁଭ। ବାୟୁକୋଣର ଅଧିପତି ହେଉଛନ୍ତି ବାୟୁଦେବ। ବାୟୁଦେବ ହରିଣ ପିଠିରେ ଆରୂଢ଼ ହୋଇଥାନ୍ତି ଏବଂ ଧ୍ୱଜା ଧାରଣ କରିଥାନ୍ତି। ବାୟୁକୋଣର ଅଧିପତି ହେଉଛନ୍ତି ଚନ୍ଦ୍ରଦେବତା। ବାୟୁକୋଣରେ ପାଣି ଟାଙ୍କି ରଖିବା ଅତ୍ୟନ୍ତ ଶୁଭ। ଉତ୍ତର ଦିଗର ଅଧିପତି ହେଉଛନ୍ତି କୁବେର ଦେବତା। କୁବେର ଦେବ ହେଉଛନ୍ତି ଧନର ଦେବତା। ଉତ୍ତର ଦିଗ ବୁଧ ଗ୍ରହ ଦ୍ୱାରା ସର୍ବଦା ପ୍ରଭାବିତ ରହିଥାଏ। ବାସ୍ତୁ ଅନୁଯାୟୀ ଏହି ଦିଗରେ ବୈଠକ ଗୃହ କିମ୍ବା ଲେଖନୀ ଗୃହ ରହିବା ଅତ୍ୟନ୍ତ ଶୁଭ। ଐଶାନ୍ୟ କୋଣର ସ୍ୱାମୀ ହେଉଛନ୍ତି ଶିବ, ଐଶାନ୍ୟେଶ୍ୱର। ଐଶାନ୍ୟ କୋଣରେ ବୃହସ୍ପତିଙ୍କର ପ୍ରଭାବ ରହିଥାଏ। ଏଠାରେ ଠାକୁର ଘର ଏବଂ ପୂଜା ସ୍ଥାନ ରହିବା ଅତ୍ୟନ୍ତ ଶୁଭ। ଅଧଃ ଦିଗର ସ୍ୱାମୀ ହେଉଛନ୍ତି ଅନନ୍ତ ଦେବ। ଅନନ୍ତ ଦେବ କଇଁଛ ପିଠିରେ ଆରୂଢ଼ ହୋଇଥାନ୍ତି ଏବଂ ଚକ୍ରକୁ ଧାରଣ କରିଥାନ୍ତି। ଏହି ଅନନ୍ତ ଦେବ ବୀଜ ରୋପଣ ଦ୍ୱାରା ସନ୍ତୁଷ୍ଟ ହୋଇଥାନ୍ତି। ଉର୍ଦ୍ଧ୍ୱ ଦିଗର ସ୍ୱାମୀ ହେଉଛନ୍ତି ବ୍ରହ୍ମଦେବ। ବ୍ରହ୍ମଦେବ ମନ୍ତ୍ରଧ୍ୱନି ଏବଂ ଓମ୍କାର ଉଚ୍ଚାରଣ ଦ୍ୱାରା ସନ୍ତୁଷ୍ଟ ହୋଇଯାଆନ୍ତି। ଏହିପରି ଭାବରେ ଦିଗପାଳ ଦେବତାମାନଙ୍କର ସହଯୋଗରୁ ସୃଷ୍ଟିର କାର୍ଯ୍ୟ ସଠିକ୍ ଭାବରେ ଚାଲିଥାଏ। ପୂଜା ସ୍ଥାନରେ ଏହି ଦଶ ଦିଗପାଳଙ୍କୁ କ୍ରମଶଃ ଇନ୍ଦ୍ର, ଅଗ୍ନି, ଯମ, ନୈଋତ୍ୟ ଦେବ, ବରୁଣ ଦେବ, ବାୟୁଦେବ, କୁବେର ଦେବ, ଅନନ୍ତ ଦେବ ଏବଂ ବ୍ରହ୍ମଦେବ ଏବଂ ଈଶାଣ ଦେବ ଭାବରେ ପ୍ରମୁଖ ସ୍ଥାନ ଦିଆଯାଇଥାଏ। ୟାଙ୍କର ପୂଜା ଏବଂ ପ୍ରସନ୍ନତା ଦ୍ୱାରା ମନୁଷ୍ୟ ସୁଖୀ ହୋଇଥାଏ।